ଆସିବା ଦରକାର ନାହିଁ ଘରକୁ। ମୁଁ ଜାଣିଲି ତୁ ଯୋଉଠି ଅଛୁ ଛୁଆକୁ ବି କହୁଛି ସିଏ ବି ଲୁଟିବ ଆସି ପଇସା ଖାଇବି ଚିନୁ ଅଙ୍କଲ କୁଲଫି ଖାଇବି ଗୋଟେ ବାଇକ୍ ଦିଅ କଣ କରିବି ତୁ ପାଖରେ ଅପସନ୍ ନାହିଁ। ମୋ ପୁଅ କହିବ ବାପା ଖାଲି ୟା ପୁଅକୁ ଦେଲା ଆମକୁ ତ ଦଉନି। କଣ କହିବ ଭାବ ନାହିଁ କଷ୍ଟ କରିବାକୁ ପଡିଛି। ହଉ ଚଳେଇଦବା କଣ କରିବା ଏଇ ଦୁଃଖ ସଂସାର। ମୁଁ ତ କହୁଛି ଗୋଟେ ଟ୍ରିପଲ୍ ତା କ'ଣ କୁହନ୍ତି ଯେଉଁ ତିନିଟା ଇଏକୁ 3 ମହଲା ଘର ଖଣ୍ଡେ କର ସେଇଠି 3 ଜଣ ରହିବା। ଗୋଟେ ଫ୍ଲୋର ହଁ ସେୟା କଲେ ହବ। ଆହୁରି ବଢିଆ ସଇଲା ଆଉ ବାଦଲା ଖର୍ଚ୍ଚ ବଞ୍ଚିଗଲା ଆଉ ଖାଇବା ପିଇବା ରୋଷେଇ ସବୁ। ସେ ତ କହିବ ତମେ ତ 2 ମହଲା କରୁଛ ଉପରେ ମୋ ପାଇଁ ଗୋଟେ ମହଲା କରିଦିଅ। କରିଦବ ତ ତା ପାଇଁ ସବୁ କରିଦବ। ତୁ କଣ ନା କରିବୁ ତମେ ସବୁ ଗଲା ପିଲା ଛୁଆ ଧରି ପଳେଇ ଆସିବୁ ରହିବାକୁ। 3-4ଟା ଜନ୍ମ କରିଦେବି। ବଦଲ ଜନ୍ମ କେବେ ହେବେ? ନାଇଁ ଏବେ ଜନ୍ମ କଲେ ମୁଁ କାଟିଦେବି ସେ ଜିନିଷଟା। ଆମର ଲେଟ୍ ଅଛି ଟୋଟାଲ ବିକ୍ରି ହବନି। ଆମ ସାଙ୍ଗେ ଗୋଟେ ବିକ୍ରି ବାଡେଇ ଦେଇଛି। କିଏ ବେ? ଆଚ୍ଛା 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 ମୁଁ ବୁଝିଗଲି ଆଚ୍ଛା। ମାର୍କେଟ ତ ଆମର ଆଉ ଗେଲ ନା କ'ଣ? ୱାଓ ଭେରି ଡେଞ୍ଜରିୟସ୍। ଆଗ ରାଉଣ୍ଡ ଟର୍ନ କାଇଁ ହବ ରେ ରାଉଣ୍ଡ ଟର୍ନ ୟୁ ଟର୍ନ ନବୁ କୋନ ମାନେ ନି ପଇଥାନ୍ତି ଆଗୁ ବୁଲିଆ ନା ଏଡା ବଡ 3 BHK ଟା ଧରି ବୁଲିଆ ଭାରି କଷ୍ଟ। ମୁଁ ମୋର 1 BHK ଆଣି ଦେଇଥାନ୍ତି। ତୁ କଣ କହୁଛୁ କେତେବେଳେ ଆସିବୁ ରବିବାର ଦିନ? ସନ୍ଧ୍ୟାବେଳେ ମାନେ ସରି ମତେ ସେଗୁଡା କହନି ହେଲା। ତୁ ପୁରା ନିଜେ କହିଥିଲୁ 6ଟା ବେଳକୁ ଆସି ପହଞ୍ଚିବୁ। ତୁ ଚାରିଟା କଥା ହେଇଥିଲା। କଣ ଆଉ କଣ ପଚାରିଥିବେ ସାକ୍ଷୀ ଅଛି। ଆରେ ମମି ବାପାଙ୍କ ଘରେ ଛାଡିକି ତ ଆସିବି। କୋଉ ଘରେ? ଗାଁରେ ନା ଏଇଠି? ନା ଏଇଠି। ମମି ବାପା ଆସିବେ କେତେବେଳେ? ମମି ବାପା ଆସିକି ଯିବେ ଭାଇନା ପାଖକୁ ତାଙ୍କୁ ଘରେ ଛାଡି ଦେଇ ସେ ତାଙ୍କର ରହିଲେ। ଭାଇନା କୋଉଠିକି ଯିବେ? ଆମେ ଓଲା କରିଦେବାନି ତାଙ୍କ ଭାଇନା ରୁମ୍ ଓଲା କରିଦବା। ନାଇଁ ସେ କଣ ଏତେ ସୁବିଧା ଦେଇ ହବନି। କହିଥିଲା 6ଟା ବେଳକୁ ଆସିବୁ। ମୁଁ 4ଟା କହିବି 6ଟା କଣ କରିବୁ? ମୁଁ 5ଟା ଭିତରେ 6ଟା କଣ କରିବୁ? ଖୁସି ହେଇଯିବୁ ଗୋଟାଏ ଭିତରେ। ନା ମୁଁ 4ଟା ବେଳକୁ ଆସିବୁ ନା। ଖେଳଟା ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଅଛି ଜାଣିପାରୁନୁ ବୋଧେ। ତମେ ଇଣ୍ଡିଆ ବୋଲିଂ ଟା କରିତ ଦେଖୁଥିବ। ନାଇଁ ହାର୍ଦିକ ପାଣ୍ଡ୍ୟା ଖେଳିବନି ବା। ଖେଳିବନି? ନା ସିଓର ତୁ? ସିଓର। ରୁଲ୍ ଆଉଟ୍ ହେଇନି ତ? ରୁଲ୍ ଆଉଟ୍ ହେଇନି। ଇଂଲଣ୍ଡରେ ଜଏନ୍ କରିବ ନେକ୍ସଟ ମ୍ୟାଚ୍। ଏତେ ସିରିୟସ୍ କିଛି ହେଇନି ସାଙ୍ଗଲ କହିଲେ ଖାଲି ଇଏ ହେଇଛି ବଟ୍ ତମେ ରିସ୍କ ନବ। ପୁରା ଗାଡିଟା ଏଇଠି ରଖିବ ଗାଡି। ଶୁଣ ସେ ଆଗରେ ଯୋଉ ବନ୍ଦ ହେଇଛି ସେ ପାଖରେ ଗାଡିଟା ପାର୍କ କରିଦେ। ଏଇଠି ରଖିବ ଇଏଟା ଷ୍ଟିଲଟା ଏଇଠି କୋଉଠି ଗଞ୍ଜି ଫେରିଲେ ଏଇଠି ଭାଇ ରଖୁନୁ। ହଁ ସିଧା ରଖି ଦଉନୁ। ଏଇଠି ରହିବ ଏଇଠି ଲୋକ ସବୁ ରଖୁଛନ୍ତି ତୋର ପାଇଁ ଗାଡିଟା ପଡୁଛି।